ମୟୂରଭଞ୍ଜ ଜିଲ୍ଲାର ବାଦାମ ପାହାଡ଼ର ଲୌହ ଖଣିର ନବୀକରଣ ହୋଇଛି। ନବୀକରଣ ପରେ ସେଠାରେ ମଣିଷର କାମକୁ ମେସିନ୍ କରୁଥିଲା। ଏହାକୁ ନେଇ ଦୀର୍ଘ 4 ମାସ ହେଲା ଶ୍ରମିକ ନିଯୁକ୍ତି ଓ ସ୍ଥାନୀୟ ଲୋକଙ୍କର ଦକ୍ଷତା ଅନୁସାରେ ଚାକିରି ପାଇଁ ଆନ୍ଦୋଳନ ଲାଗି ରହିଥିଲା। ପୋଲିସ ପ୍ରଶାସନ ସହ ଶ୍ରମିକ ସଂଗଠନ ସହ ଆଲୋଚନା ହୋଇଥିଲା। ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି କୁହାଯାଉଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଲା ନାହିଁ। ପରେ ଶ୍ରମିକ ସଂଗଠନ ପକ୍ଷରୁ July 1 ସୁଦ୍ଧା ଶ୍ରମିକମାନଙ୍କୁ ନିଯୁକ୍ତି ଦିଆ ନଗଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କୁହାଯାଇଥିଲା। ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କ ସଭାପତିତ୍ୱରେ ଶ୍ରମିକ ସଂଗଠନ ସହ ଆଲୋଚନା ହୋଇଥିଲା। ଏଥିରେ ରାଇରଙ୍ଗପୁର ଏସ୍ଡିପି ଓ ଗାୟତ୍ରୀ ପ୍ରଧାନ, ଖଣି ମାଲିକ ପ୍ରତିନିଧି ସୁରେନ୍ଦ୍ର ଚୌବେ, ଶମ୍ଭୁନାଥ ଅଗ୍ରବାଲ, ଶ୍ରମିକ ସଂଗଠନ ନେତା ମହେଶ ହେମ୍ରମ, 3 ପଞ୍ଚାୟତର ସରପଞ୍ଚ ପ୍ରମୁଖ ଆଲୋଚନାରେ ସାମିଲ ହୋଇଥିଲେ। ସବକଲେକ୍ଟର ଅଫିସରେ ବସିବାର କାରଣ ହେଲା, ଲେବରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କିମ୍ବା ଆମକୁ ମଧ୍ୟ ଚିଠି କରିଥିଲେ ଯେ ମାଇନ୍ସରେ କାମ ନିଶ୍ଚିତ ଲେବରମାନଙ୍କୁ ଏନଗେଜ୍ କରିପାରିବେ। ଆଶା କରୁଥିଲି, ମୁଁ ମଧ୍ୟ ଆଶା କରୁଥିଲି ଯେ ମହେଶ ବାବୁ ଯେମିତି କହିଲେ ଆମ ଟେକ୍ନିକାଲ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏନଗେଜ୍ ହେବେ। ଆଉ ବେଶୀ କିଛି ମୁଁ କହୁନି। ଦୀର୍ଘଦିନରୁ ବାଦାମପାହାଡ଼ ମାଇନ୍ସରେ ଲେବର ସମସ୍ୟାକୁ ନେଇକି ଆନ୍ଦୋଳନ ଚାଲିଥିଲା ଏବଂ ଏହା ପୂର୍ବରୁ ପ୍ରଶାସନ ସାଙ୍ଗରେ ବସିଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ 200 ଲେବରଙ୍କୁ ଏନଗେଜ୍ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏନଗେଜ୍ ହୋଇପାରିନାହାନ୍ତି, ସେଇଥିପାଇଁ ଆଜି ଫାଇନାଲ୍ ଡେଟ୍ ଥିଲା। ମିଟିଂରେ 3 ଜିପିର ସରପଞ୍ଚ, ମୁଁ ମଧ୍ୟ ନିଜେ ଉପସ୍ଥିତ ଥିଲି, ସବ୍ କଲେକ୍ଟର ଥିଲେ, ଏସ୍ଡିପିଓ ଥିଲେ, ଏବଂ ଆଜି ଫାଇନାଲ୍ ହେଲା। ଆମେ ଖୁବ୍ ଶୀଘ୍ର ୱିଦିନ୍ 3-4 ଡେଜ୍ ଆମର ଲିଷ୍ଟ ପ୍ରସ୍ତୁତ କରି ସେ ଆମ ଲେବରମାନଙ୍କୁ 200 ଲେବରଙ୍କୁ ଇମିଡ଼ିଏଟ୍ କାର୍ଯ୍ୟ ଦେବେ। ଆଜି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ନାରାୟଣପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମ୍ୟା ଟିଭି।